ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ନୂଆ ରେସିପି, ଯାହାକି ଆପଣମାନେ ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାବେଳର ସ୍ନାକ୍ସ ହିସାବରେ ଏହି ରେସିପିଟିକୁ ଖାଇପାରିବେ। ଛୁଆଠୁ ବଡ଼ ସମସ୍ତେ ଏହି ରେସିପିଟିକୁ ବହୁତ ହି ପସନ୍ଦ କରିବେ। ଏହି ରେସିପିଟି ଅତି କମ୍ ସାମଗ୍ରୀରେ ଏବଂ ବହୁତ ହି କମ୍ ସମୟରେ ବନିକି ପ୍ରସ୍ତୁତ ହେଇଯାଏ। ତ ଚାଲନ୍ତୁ, ଏହି ରେସିପିର ଭିଡ଼ିଓଟିକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, ସିମ୍ପଲ୍ ଲାଇଫ୍ ମୋନିକାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ମୋନିକା। ତ ଏଇ ରେସିପିରେ ମୂଳ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚୁଡ଼ା। ତ ଏ ଗୋଟେ ଗିନା ଚୁଡ଼ାରେ ହିଁ ମୁଁ ପୁରା ପରିବାର ପାଇଁ ସ୍ନାକ୍ସ ବନେଇବି। ଏଇଟା ମୁଁ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଏଇଟାକୁ ବନେଇଥିଲି। ଆପଣମାନେ ସ୍ନାକ୍ସ ହିସାବରେ ବନାନ୍ତୁ କିମ୍ବା ବ୍ରେକଫାଷ୍ଟରେ ଆପଣମାନେ ଏହାକୁ ଖାଇପାରିବେ। ତ ଏଇ ଯେଉଁ ଚୁଡ଼ାଟା ଅଛି, ୟାକୁ ଏବେ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଏଇଟା ଟିକେ ମୁଁ ୟାକୁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ିଦେବି। ପାଖାପାଖି 5 ମିନିଟ୍ ମୁଁ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବି। ତା ଦ୍ୱାରା କ'ଣ ହେବ ନା, ଏ ଯେଉଁ ଚୁଡ଼ାରେ ଯାହା ବି ଅଳ୍ପ ଟିକେ ପାଣି ରହିଯାଇଥିବ, ସେଟାକୁ ସେ ଭଲ ଭାବରେ ସୋକ୍ କରିନେବ। 5 ମିନିଟ୍ ଏଠି ହେଇଯାଇଛି, ଆମର ଚୁଡ଼ାଟି ଭଲ ଭାବରେ ପୁରା ସୋକ୍ ହେଇଗଲାଣି। ତ ଏବେ କ'ଣ କରିବା ନା, ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଏବଂ ସେଥିରେ ସବୁତକ ଚୁଡ଼ାକୁ ଟ୍ରାନ୍ସଫର୍ କରିଦେବା। ଏଇ ଯେଉଁ ଚୁଡ଼ାଟାକୁ ଆମେ ଯେଉଁ ରେସିପିଟି ପ୍ରସ୍ତୁତ କରୁଛେ, ତ ସେଥିପାଇଁ ଚୁଡ଼ାଟାକୁ ଟିକେ ଆମେ ଗ୍ରାଇଣ୍ଡ କରିବା, ଯାହାଦ୍ୱାରା କି ଆମର ଯେଉଁ ସେପ୍ଟା ବହୁତ ଭଲ ଭାବରେ ଆସିବ। ତ ଏଇ ଯେଉଁ ଚୁଡ଼ାଟାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ଏଇଠି ମୁଁ 3-4 ଚାମଚର ମୁଁ ଘର ତିଆରି ଦହିକୁ ନେଇଛି। ଆପଣମାନେ ଯାହା ଆଭେଲେବଲ୍ ଥିବ, ଆପଣ ସେଇଟା ନେଇପାରିବେ। ତ ଏଇଠି ସ୍ୱାଦ ହିସାବରେ ଲୁଣକୁ ଦେଇଛି। ବାସ୍, ଏତିକି ହିଁ ଜିନିଷରେ ଆମେ ଏଇଟାକୁ ଗ୍ରାଇଣ୍ଡ କରିବା। ପାଣି ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଚାହିଁଲେ ଏଇ ଯେଉଁ ଗ୍ରାଇଣ୍ଡ କରିବା ସମୟରେ ଅଳ୍ପ କିଛି ସୁଜି ମଧ୍ୟ ଏଡ଼୍ କରିପାରନ୍ତି, ସେଇଟା ଆପଣଙ୍କର ଚଏସ୍। ତ ଏଠି ମୋର ଆବଶ୍ୟକତା ନାହିଁ। ମୁଁ ଏଠି କେବଳ ଚୁଡ଼ାରେ ହିଁ ଏଇ ରେସିପିଟିକୁ ପ୍ରସ୍ତୁତ କରିଛି। ତ ବାସ୍, ଆମକୁ ଯେମିତି ଆମର ଯେଉଁ ଗ୍ରାଇଣ୍ଡ ସାମଗ୍ରୀଟା ଯାହା ବି ଦରକାର ଥିଲା ଆମକୁ ଚୁଡ଼ାର, ତ ଏଇଟା ଏମିତି ଷ୍ଟିକି ଷ୍ଟିକି ହେବା ଦରକାର। ଏଟାକୁ ନା ହିଁ ପାଣିଆ ହେବା ନାହିଁ, ବହୁତ ହି ଷ୍ଟିକି ହେଇଯାଉ ବା କାଠୁଆ ହେଇଯାଉ, ସେମିତି ଆମକୁ ଦରକାର ନାହିଁ। ମିଡ଼ିୟମ୍ ର ଆମକୁ ଦରକାର, ଯେଉଁଥିରେ କି ଆମର ଯେଉଁ ସେପ୍ଟା ଭଲ ଭାବରେ ହେଇପାରୁଥିବ, ବାଇଣ୍ଡ ଠିକ୍ସେ ହେଇପାରୁଥିବ। ତ ସେଇଥିପାଇଁ ହିଁ ଆମକୁ ଏଇଟା ଟିକେ ଦରଦରା ହିଁ ଗ୍ରାଇଣ୍ଡ କରିବାର ଅଛି, ନାହିଁ ବହୁତ ହି ପାଲିସ୍ ଗ୍ରାଇଣ୍ଡ କରିବାର ଅଛି। ତ ଆମର ଏଇ ଯେଉଁ ଏବେ ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଯେଉଁ ଗ୍ରାଇଣ୍ଡ କରିଥିଲେ, ଏବେ ଆମେ ଏଇଥିରେ ୟାର ଟେଷ୍ଟଟାକୁ ଏନହାନ୍ସ କରିବା ପାଇଁ ଆମେ ଏଇଠି ଆଉ କିଛି ଜିନିଷ ଏଇଠି ଏଡ଼୍ କରିବା। ହାଫ୍ ଚାମଚ ପାଖାପାଖି ଏଇଠି ମୁଁ ଗୋଲମରିଚ ଗୁଣ୍ଡ ଏଡ଼୍ କରିଛି। ଗୋଟେ ବଡ଼ ଚାମଚ ମୁଁ ଏଇଠି ଭୃଷୁଙ୍ଗ ପତ୍ର କାଟିକି ରଖିଥିଲି, ତାକୁ ଏଡ଼୍ କରିଛି। ତାପରେ କିଛି ଧଣିଆ ପତ୍ରକୁ ପୁରା ଚୁନ ଚୁନ କାଟିକିନା ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ତ ବାସ୍, ଏଇଥିରେ ଏତିକି ଜିନିଷ ହିଁ ଆମକୁ ଏଡ଼୍ କରିବାର ଅଛି। ଆପଣମାନେ ତ ଗ୍ରାଇଣ୍ଡ କଲାବେଳେ ଲୁଣ ଏଡ଼୍ କରିଥିବେ, ଯଦି ନ କରିଥିବେ ତାହେଲେ ଏଇ ସମୟରେ ହିଁ ଆପଣମାନେ ଲୁଣଟାକୁ ଏଡ଼୍ କରିପାରିବେ। ତ ମୁଁ ତ ପ୍ରଥମେ ହିଁ ଲୁଣ ଏଡ଼୍ କରିଦେଇଥିଲି, ତେଣୁକରି ଏଇ ସମୟରେ ମୁଁ ଆଉ ଏଡ଼୍ କରିନି। ତ ଏବେ ଭଲ ଭାବରେ ମୁଁ ସବୁତକ ମିଶାଇ ସାରିଲି। ପୁରା ଭଲସେ ଗୋଟେ do ଟାଇପ୍ର ଏଇଟା ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ପୁରା ବଢ଼ିଆ ତା'ର କନସିଷ୍ଟେନ୍ସିଟା ବି ମଧ୍ୟ ଭଲ ହିଁ ରହିଛି। ତ ୟାକୁ ଏବେ କ'ଣ କରିବା ନା, ଏବେ ଟିକେ ହାତରେ ତେଲ ହାତ ହେଇକିନା ୟାକୁ ଆମେ ଏବେ ସେପ୍ ଦେବା। ଆପଣମାନେ ଯେଉଁ ବି ସେପ୍ରେ ଏଇ ରେସିପିଟିକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେଇ ସେପ୍ ଆପଣମାନେ ଦେଇପାରିବେ। ମୁଁ କିଛିଟା ସ୍କୋୟାର ସେପ୍ରେ ରଖିଛି, କିଛିଟା ଗୋଲ ସେପ୍ରେ ରଖିଛି। ତ ଆପଣମାନେ ଯେଉଁ ବି ସେପ୍ ଆପଣମାନଙ୍କୁ ଇଚ୍ଛା, ସେଇଟା କରିପାରିବେ। ଆଉ ମୁଁ ଏଠି ମଝିରେ ହୋଲ୍ ମଧ୍ୟ କରିଦେଇଛି, ଯେଉଁଥିରେ କି ଆମର ରେସିପିଟି ପୁରା ପରଫେକ୍ଟଲି କୁକ୍ ହେଇପାରିବ। ତ ସବୁତକ ଚାଲନ୍ତୁ, ଏଇ ଯେଉଁ ବେଟରଟାକୁ ଆମେ ରେଡ଼ି କରିଛେ ବା ଡୋଟାକୁ ଆମେ ରେଡ଼ି କରିଛେ, ତ ତାକୁ ଏବେ ଆମେ ଏମିତି ସବୁ ପୁରା ସେପ୍ଟା ଦେଇନେବା। ଆଉ ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖିପାରୁଥିବେ, ଆମର ସବୁତକ ସେପ୍ ତିଆରି ହେଇସାରିଛି। ଏବେ ଆମେ କ'ଣ କରିବା ନା, ୟାକୁ ଆମେ ଷ୍ଟିମ୍ କରିବା। ତ ଷ୍ଟିମ୍ କରିବା ପାଇଁ ଏମିତି ଆପଣଙ୍କ ପାଖରେ ଯଦି ଚାଲୁଣୀ ଥିବ, ତାହେଲେ ଆପଣମାନେ ସେଇଥିରେ ଷ୍ଟିମ୍ କରିପାରିବେ। ଯଦି ଏମିତି ଚାଲୁଣୀ ଆପଣଙ୍କର ନାହିଁ, ତାହେଲେ ଆପଣମାନଙ୍କ ପାଖରେ ଯଦି ଇଟଲି ଛାଞ୍ଚ ଅଛି, ସେଥିରେ ମଧ୍ୟ ଆପଣମାନେ ଏ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ତ ବାସ୍, ଆମକୁ ଏଇଟାକୁ ଷ୍ଟିମ୍ କରିବାର ଅଛି। ତେଣୁକରି ଯାହା ବି ମୁଁ ସେପ୍ ବନେଇଥିଲି, ଟିକେ ସେଇ ଚାଲୁଣୀରେ ତେଲଟାକୁ ଗ୍ରୀସ୍ କରିଦେଇଛି। ତାପରେ ମୁଁ ବାକି ଏଇ ଯେଉଁ ସେପ୍ ଗୁଡ଼ାକୁ ଅଛି, ତାକୁ ୟା ମଧ୍ୟରେ ସେଟ୍ କରିଦେଉଛି, ଯେଉଁଥିରେ କି ଆମର ଏଇ ଯେଉଁ ଚୂଡ଼ାର ଯେଉଁ ମିଶ୍ରଣଟି ପ୍ରସ୍ତୁତ ହେଇଛି, ସେଇଟା ଷ୍ଟିମ୍ ହେଇପାରିବ। ତ ଏବେ ମୁଁ ଗୋଟେ କରେଇ ନେଇ ନେଇଛି, ସେଥିରେ ଅଳ୍ପ ପରିମାଣରେ ପାଣି ଦେଇଛି। ଆଉ ସେତିକି ପାଣି ଦେବା ଯେଉଁଥିରେ କି ଆମର ଯେଉଁ ଚାଲୁଣିଟା ବା ଯେଉଁ ଅଛି, ସେଇଟା ପୁରା ବୁଡ଼ିବ ନାହିଁ, ତା ଲେଭେଲରୁ ଟିକେ ଉପରକୁ ରହିବ। ସେଇ ହିସାବରେ ଆପଣମାନେ ଦେଖିକିନା ପାଣିଟାକୁ ଆଡ଼୍ କରିବେ। ତାପରେ ଏଇଠି ମୁଁ ଯେଉଁ ଚାଲୁଣିଟାକୁ ଏଇଠି ରଖିଦେଇଛି। ତାପରେ ଏଇଟାକୁ ମୁଁ ଏବେ ଢଙ୍କେଇକିନା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ୟାକୁ ମୁଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ତ ଏଠି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା, ଆମର ଏ ଯେଉଁ ଷ୍ଟିମ୍ କରିଥିବା ଚୂଡ଼ାର ମିଶ୍ରଣଟି ପ୍ରସ୍ତୁତ ହେଇଛି କି ନାହିଁ। ତ ଦେଖିପାରୁଥିବେ, ମୋ ହାତରେ ଜମାରୁ ଲାଗିଲା ନାହିଁ। ବଢ଼ିଆ ଭାବରେ ଏଇଟା କୁକ୍ ହେଇଯାଇଛି ବା ଷ୍ଟିମ୍ ହେଇଯାଇଛି। ତ ଏଇଟା ତ ଏବେ ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ୟାକୁ ଟିକେ ସମୟ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଏଇଟା ସଫ୍ଟ ହେଇଛି। ଆପଣମାନେ ଚାହିଁଲେ ୟାକୁ ଏମିତି ଷ୍ଟିମ୍ ବାଲା ବି ଖାଇପାରିବେ, ନଚେତ୍ ଆପଣ ୟାକୁ ଯଦି ଆଉ ଟିକେ ଚଟପଟା ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସଟିକୁ ଆପଣମାନେ ଫଲୋ କରିବେ। ତ ଗୋଟେ କରେଇ ନେଇ ନେଇଛି, ସେଥିରେ ମୁଁ ଗୋଟେ ବଡ଼ ଚାମଚ ତେଲକୁ ଏଡ଼୍ କରିଦେଇଛି। ସେ ତେଲଟା ଗରମ ହେଇଗଲା ପରେ ଏଇଥିରେ ମୁଁ ହାଫ୍ ଚାମଚ ଜିରାକୁ ଏଡ଼୍ କରିଛି। ତାପରେ ହାଫ୍ ଚାମଚ ଏଇଠି ମୁଁ ସୋରିଷକୁ ଏଡ଼୍ କରିଛି। ଟିକେ ସେଇଟା ଭାଜି ହେଇଗଲା ପରେ ଏବେ ମୁଁ ଏଥିରେ ଏଡ଼୍ କରିବି ଗୋଟେ ଚାମଚ ଧଳା ରାଶି ବା ଚୋପା ଛଡ଼ା ରାଶି। ଏ ଟିକେ ଭାଜି ହେଇଗଲା ପରେ ଏଥିରେ ଏବେ ମୁଁ ଏଡ଼୍ କରିବି ହିଙ୍ଗୁ ଏବଂ ଭୃଷୁଙ୍ଗ ପତ୍ର। ଆପଣମାନେ ଚାହିଁଲେ ରାଶିଟାକୁ ଏଡ଼୍ କରିପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଆପଣଙ୍କ ହିସାବରେ ଏଇ ଯେଉଁ ଛୁଙ୍କଟାକୁ ପ୍ରସ୍ତୁତ କରିପାରିବେ। ଆଉ ଏଇ ପ୍ରୋସେସଟିକୁ ଆପଣମାନେ ପୁରା ସିମ୍ରେ ରଖିକିନା ହିଁ ପ୍ରସ୍ତୁତ କରିବେ। ତାପରେ ଏଇଠି ଆମେ ଆଉ ଟିକେ ଚଟପଟା କରିବା ପାଇଁ ଏଇଠି ମୁଁ ଏଡ଼୍ କରିଛି ଏ ଯେଉଁ ମ୍ୟାଗିର ମସଲା ମ୍ୟାଜିକ୍। ଏଇଟା ହାଫ୍ ପ୍ୟାକେଟ୍ ମୁଁ ଏଇଠି ଏଡ଼୍ କରିଛି। ତା ସାଙ୍ଗରେ ଏଇଠି ମୁଁ ଏଡ଼୍ କରିଛି ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ଟିକେ ତୀଖା ଲାଲ ବାଲା ଯେଉଁ ଅଛି ନା କାଶ୍ମୀରୀ ଲଙ୍କାଟା, ସେଇଟା ହିଁ ମୁଁ ଏଇଠି ୟୁଜ୍ କରିଛି, ଯେଉଁଥିରେ କି ଏହାର ଟେଷ୍ଟଟା ବହୁତ ଭଲ ବି ଆସିବ ଏବଂ ଏହାର କଲର୍ଟା ମଧ୍ୟ ବହୁତ ଭଲ ଆସିବ। ଆପଣମାନେ ଚାହିଁଲେ ଏଇଠି ଟିକେ ହଳଦୀ ମଧ୍ୟ ଏଡ଼୍ କରିପାରିବେ। ତାପରେ ଏଇଠି ଯେଉଁ ଆମେ ଚୂଡ଼ାର ଯେଉଁ ସେପ୍ଟା ଷ୍ଟିମ୍ କରିକିନା ରଖିଥିଲେ, ତ ତାକୁ ଏଇଠି ଆମେ ଏଡ଼୍ କରିଦେବା। ତାପରେ ଏଇସବୁକୁ ଆମେ ହାଲକା ହାଲକା କିନା ଏଇଠି ଆମେ ଏଡ଼୍ କରିବା, କାରଣ ଏଗୁଡ଼ା ବହୁତ ହି ସଫ୍ଟ ଏବଂ ହେଇଥାଏ। ତ ତେଣୁକରି କାଳେ ଭାଙ୍ଗି ଯାଇପାରେ। ତେଣୁକରି ଆମେ ହାଲକା ହାଲକା କରିକିନା ଏଇଟାକୁ ସବୁଆଡ଼େ ଆମେ ଏ ଯେଉଁ ଛୁଙ୍କଟାକୁ ପ୍ରସ୍ତୁତ କରିଥିଲେ, ସବୁଗୁଡ଼ାକୁ ମିଶାଇଦେବା ଏବଂ ଗୋଟେ ଗୋଟେ ସାଇଡ଼କୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ସେକି ହେଇଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଏଡ଼୍ କରିପାରିବେ ଏଇ ସମୟରେ, ଆଉ ଟିକେ ଚଟପଟା ବନେଇବା ପାଇଁ। ଆପଣମାନେ ଚାହିଁଲେ ଏଇଠି ଚାଟ୍ ମସଲା ନହେଲେ ଆମଚୁର ପାଉଡ଼ର ଟିକେ ଏଡ଼୍ କରିପାରିବେ, ନହେଲେ ଆପଣମାନେ ଟିକେ ଲେମ୍ବୁ ରସ ଏଇଠି ଏଡ଼୍ କରିପାରିବେ। ଦେଖିବେ, ୟାର ଟେଷ୍ଟଟି ଆହୁରି ମସ୍ତ ଆସିବ। ତ ଏଇଠି ପ୍ରସ୍ତୁତ ହେଇଗଲା ଆମର ଚୂଡ଼ାର ଗୋଟେ ନୂଆ ରେସିପି। ୟାକୁ ଆପଣମାନେ କମେଣ୍ଟ କରିକି କହିବେ କି ଏଇ ରେସିପିର ନାଁ ଆମେ କ'ଣ ଦେଇପାରିବା। ତ ଏଇ ରେସିପିଟି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଅପସନ୍ ଏବଂ ହେଲ୍ଦି ଅପସନ୍ ମଧ୍ୟ। ତ ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆସିବି ଆଉ ଗୋଟେ ନୂଆ ରେସିପି ସହିତ ବା ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ।